ଆସିବି ତୋ ଘରକୁ ରୋଷଣୀ କରି ବଜେଇ ଦେବି ତୋ ଦୁଆରେ ଚୁଡ଼ି ମହୁରୀ ପେମ୍ପେ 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 ପେ ମୁଁ ଆସିବି ତୋ ଘରକୁ ଫ୍ୟାନ୍ ଲଗାଇବାକୁ ବଜେଇ ଦେବି ଗାର ଦୁଆରେ ଚୁଡ଼ି ମହୁରୀ ପେମ୍ପେ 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 ପେ ହାତ ଧୋଉନି ଭିଡ଼ିଓ କରୁଛି ସବୁ ଏଥିରେ ଆସିବ ତୋ ଘରକୁ ପଖାଳ ଖାଇବାକୁ ଆଉ ପଖାଳ କଂସା କୁ ଟେଷ୍ଟି ତମେ ଆଜି ପଖାଳ ଖାଇବ ନା ଘୁଅ ଖାଇବୁ ତୁ ଘୁଅ ହଁ ହଁ ମାଛ ଆଣିଲା ମୋ ପାଇଁ କାଲିର କାଲି ନା ଆଜିର ନା ତ ଏଇନା ଭାଜି ଖାଇବୁ ଖାଇସାରୁ କେମିତି ଟିକେ ଟିକେ ଦେଖନ୍ତୁ ପଖାଳ ଖାଉଛନ୍ତି ଆମେ ଖାଉଛୁ ହେଲେ ଭେଣ୍ଡି ଭଜା ଭେଣ୍ଡି ଦେଖନ୍ତୁ ମାଛ ଖଟା ଦେଖନ୍ତୁ ହେନ ଶାଗ ହେରିକା ପଖାଳ ହେ ଲୁଣ ପଇଲା ମନେ ଲୁଣ ପକେଇଛ ନା ଦେଖ ସ୍ପେଶାଲ ଖାଇବା ଆଜି ହେଇଛି ଆମେ ଖାଉଛୁ